ବାବୁ ମା ଆମେ କଲେ ଢିଲା ଆଉ ଆମେ କଲେ କିଳା। ତମେ ଏଠି କାମ କର। କିଛି ନାହିଁ ଅରୁଣ ବାବୁ, ଆସିଥିଲି ଏଇ ରୋମାଣ୍ଟିକ ସିନ୍କୁ ଟିକେ ଆଖି ଭରି ଦେଖିବି। এইটা ମୋ ପର୍ସନାଲ ମ୍ୟାଟର। ତମେ କିଏ? ଓ ଜାଣିଛି ଆମେ କିଏ ନଥିଲେ, ଆମେ ଜାଣିବାକୁ ଚାହୁଁ ଏଇ ସମ୍ପର୍କଟା କଣ। ତାହେଲେ ଶୁଣ, ଏ ଫୁଲକୁ ଭଲ ପାଏ ଆଉ ବିବାହ କରିବ ଘରକୁ ନେବି। ସାଙ୍ଗ ବାବୁ ଇଏ କଣ କଲେ? ତମ କାନ୍ଦାର ଇଜ୍ଜତ ମୋ ତୁ ଏ ଆଦିବାସୀ ଟୋକି ପାଖରେ ସାରିଦେଲେ। ଚି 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 ଏ ଦୁନିଆ କଣ କହିବ ତୁମକୁ? ଏ ଦୁନିଆ ଯାହା କହିଲେ ମତେ କହିବ। ଏଥିରେ କାହିଁକି ତୁମର ମୁଣ୍ଡ ଭେତା? ଏ କଥା ଯେମିତି ଭଲ ଭାବରେ ମନେ ରଖିବ। ଏ ଫୁଲକୁ ଭଲ ପାଏ ଆଉ ବିବାହ କରିବ ଘରକୁ ନେବି। ଚାଲ ଫୁଲ। ଦେଖିଲ କଣ ସବୁ ଗଠିଗଲା? ସେ ଅରୁଣ ବାବୁ ସେଟାକୁ ପଟେ ପୁରା ସେଟିଂ ହେଇଗଲା। ଆଉ ତମେ ଯୋଉ ଏଇଟାକୁ ସେଇ ଏଇଟା ଚି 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 नो टेंशन। ଓ ଦେଖିବୁ ବେ, ଫୁଲର ଗନ୍ଧ ନାକରେ ବାଜିଛି ମାନେ ଫୁଲ ମୋର ହବ। ଆରେ କେମିତି ଜାଣିଲୁ? ଏଇ କଥା ଯାଇ ଆମେ ବଡ଼ ବାବୁ କହିବା। ବଡ଼ ବାବୁ କେବେ ବି ସେ ଆଦିବାସୀ ଫୁଲକୁ ବୋଉ କରିବାକୁ ରାଜି ହେବେନି। ତାପରେ ତ ଫୁଲ ମୋର ହବ। ଯୋଉଥିପାଇଁ ଏଇ ହାରାମ ଅରୁଣ ମୋତେ ଥାପଡ଼ ମାରିଥିଲା, ତାର ଜବାବ ମୁଁ ତାକୁ ଦେବି। ଫୁଲଟା ଅଲଗା ହେଇ ସାରିଲା ପରେ ଏଇ ସମସ୍ତେ କହିବେ ବାଃ କ୍ୟା କର ଦିୟା ରେ ଲାଲା। ପୁରା ଜିଦରେ ବସିଛି ଏପଟେ। ମୋର ବାହା ହବାକୁ ଇଚ୍ଛା ନାହିଁ, କାହାକୁ ବୁଝେଇବି ଏଠି? ଆଜ୍ଞା ନମସ୍କାର। ଆରେ ଲାଲା କଲଣି, ତମେ ସବୁ କାମ ସାଇଡରୁ ଚାଲି ଆସିଲ ଯେ କାମ ବନ୍ଦ ଅଛି ନା କଣ? କାମ ଚାଲିଛି ଆଜ୍ଞା। ହେଲେ ଗୋଟିଏ ଇମ୍ପୋର୍ଟାଣ୍ଟ କଥା କହିବାକୁ ଆପଣଙ୍କ ପାଖକୁ ଆସିଛୁ। ଆଉ ଇମ୍ପୋର୍ଟାଣ୍ଟ କଥା ସେଇଟା ପୁଣି କଣ? ବାବୁ ସେଇ କଥା କହିଲେ ଅରୁଣ ବାବୁ ଆପଣଙ୍କୁ ରାଗିବେ। ଚୁପ୍, କିଏ ଲାଗିବ କଣ କରିବ ସେଥିରେ ମୋର କିଛି ଯାଇ ଆସେ ନାହିଁ। କହ କଣ ହେଇଛି? ବାବୁ ଆମେ ଯୋଉ ମାଲକାନଗିରି ଆଦିବାସୀ ସେମାନଙ୍କୁ କାମ କରି ଗାଡ଼ିଥିଲୁ, ସେଇ ଆଦିବାସୀ ସେମାନଙ୍କ ଜଣକୁ ଅରୁଣ ବାବୁ ଭଲ ପାଉଛନ୍ତି। ହଉ ବାବୁ ଆପଣ ଦେଖିବେ, ଆଉ 2 ଦିନ ପରେ ସେ ଆଦିବାସୀ ସେ ଘରକୁ ବୋଉ ହୋଇ ଆସିବ। ତମେ ମାନେ ମିଛ କହୁଛ। ଅରୁଣ କେବେ ଏମିତି କାମ କରିନଥିବ। କେମିତି ତାହା କେବେ ହେଇପାରିବନି। ଗୋଟାଏ ନିଚ ଆଦିବାସୀ ଝିଅ ପୁଣି ମୋ ଘରେ ବୋଉ ହବ, ଅସମ୍ଭବ। ସବୁ ସମ୍ଭବ ବାବୁ, ସବୁ ସମ୍ଭବ। ଆପଣ ବିଶ୍ୱାସ କରନ୍ତୁ ବାବୁ, ଅରୁଣ ବାବୁ ସେ ଝିଅକୁ ଏମିତି ଭାବରେ ଭଲ ପାଉଛନ୍ତି, ଗୋଟାଏ ମୁହୂର୍ତ୍ତ ଦେଖିଲେ ରହିପାରୁନାହାନ୍ତି। ମୋତେ ତ ଲାଗୁଛି ଆଉ 2 ଦିନ ପରେ ସେ ଝିଅ ଘରକୁ ଅଲବତ ଆସିବ। କୌଣସି ମତେ ମୁଁ ଏ ବାହାଘର ହେବାକୁ ଦେବିନି। ମୋ ଜୀବନ ଚାଲି ଯାଇପାରେ, କିନ୍ତୁ ସେ ନିଚ ଆଦିବାସୀ ଝିଅ କେବେ ହେଲେ ମୋ ଘରକୁ ହେଇପାରିବନି, କେବେ ନୁହେଁ। ବାବୁ ଅରୁଣ ବାବୁ ବହୁତ ବୁଝେଇଲି ବାବୁ, ଅରୁଣ ବାବୁ ବୁଝେଇଲି ଯେ ଦେଖ ସେଇଟା ଜଣେ ଆଦିବାସୀ ଝିଅ, ତାକୁ ଭୁଲି ଯାହା ହେଲେ ଅରୁଣ ବାବୁ ଭୁଲିବା ପାଇଁ ଜମା ବି ଇଚ୍ଛା ନାହିଁ। ଅରୁଣ ବାବୁ ତ ଝିଅ ପାଇଁ ପୁରା ପାଗଳ ହେଇଯାଇଛନ୍ତି। ବନ୍ଦ କର ନା, ବନ୍ଦ କର। ମୁଁ ବଞ୍ଚି ଥାଉ ଥାଉ ମୋ ଖାନଦାନର ଏତେ ବଡ଼ ବଦନାମ କରିପାରିବିନି। ଯେମିତି ହେଲେ ବି ଅରୁଣକୁ ସେ ଝିଅକୁ ଅଲଗା କରିବାକୁ ହବ। କେମିତି ଅଲଗା କରିବେ ବାବୁ, କେମିତି ଅଲଗା କରିବେ? ଅରୁଣ ବାବୁ ସେ ଝିଅକୁ ଏମିତି ଭାବରେ ଭଲ ପାଉଛନ୍ତି, ଗୋଟାଏ ମୁହୂର୍ତ୍ତ ଦେଖିଲେ ପୁରା ରହିପାରୁନାହାନ୍ତି, ସେ ପାଗଳ ହେଇଯାଉଛନ୍ତି। ଆପଣ ଦେଖିବେ ବାବୁ, ସେ ଆଦିବାସୀ ଝିଅ ଏ ଘର ବୋଉ ହେବାଟା ଅଲବତ ହବ। ଆମେ ଦରକାର ପଡ଼ିଲେ ସେଇ ଝିଅଟାକୁ ମୁଁ ମର୍ଡର କରିଦେବି। ଆଜ୍ଞା ଏ କୁକିଆ ବୁଦ୍ଧି ଆପଣଙ୍କୁ କିଏ ଦେଲା? ଏମିତି କଲେ ଆପଣଙ୍କୁ ମଣିଷ ମରା କେସରେ ଜେଲ ହେଇଯିବ। ଆରେ କଣ କରିବି ମୁଁ, କଣ କରିବି? ଅଛି ଉପାୟ ଅଛି ବାବୁ। ଏଇ ଦେଖୁଛନ୍ତି এইটা হচ্ছে ব্রাউন সুগার। এইটা যদি অনুভবকে বেঁকে রখে অনুভবকে আমি 2-3 মাস ପାଇଁ ଜେଲକୁ ପଠାଇଦେବା, ତାପରେ ସେ ଆପା ବେଠାରୁ ଚାଲିଯିବ। ଚୁପ୍ କରିଦେଲା, ବନ୍ଦ କର। তোর সে আইডিয়া শেষরে তু ମୋ ପୁଅକୁ ଜେଲ ପଠେଇବାକୁ ଚାହୁଁଛୁ? ବାବୁ এইটা হচ্ছে ব্রাউন সুগার বাবু, এইটা হচ্ছে ডুপ্লিকেট মাংস। এইটাକୁ ଆଧାର କରି ଆମେ ଅନୁବାବୁ ଯଦି 4-5 ମାସ ପାଇଁ ଆମ ଜେଲକୁ ପଠାଇଦେବା,
ସବୁ ସମସ୍ୟାର ସମାଧାନ ହେଇଯିବ ବାବୁ। ଏଥିରେ ଆପଣଙ୍କର ଫାଇଦା ଅଛି ବାବୁ। ଖାଲି ଆପଣ ଯଦି ସେତେବେଳେ ଦେଶକୁ ଚାଲିଗଲା ପରେ ଦରକାର ପଡ଼ିଲେ ସେ ଆଦିବାସୀ ଝିଅଟାକୁ ଆମେ ଉଠାଇ ନେବା। ତୁ ମୋ ପୁଅ ଜେଲକୁ ଯିବ ଏ କଥା ମୁଁ କହିପାରିବିନି। ବାବୁ ସାପ ମରିଯିବ ହେଲେ ବାଡ଼ି ଭାଙ୍ଗିବନି। ଏଇଟା ଆପଣ ପାଇଁ ଗୋଟେ ଭଲ ଉପାୟ ବାବୁ। ମୋ ଉପରେ ବିଶ୍ୱାସ ରଖନ୍ତୁ। ମୁଁ କ'ଣ ଏମିତି କାମ କରିପାରିବି? ଠିକ ଅଛି ତମେ ସେଇଆ କର, କିନ୍ତୁ ମୁଁ ପୁଣି ତୋର ଚେତେଇ ଦଉଛି ମୋ ପୁଅର ବେଶୀ କିଛି ଅସୁବିଧା ନ ହବ। ତମମାନେ ଯାଅ। ଅରୁଣଟା ଆଉ 2 ଦିନ ପରେ ଜେଲକୁ ଯିବ। ତାପରେ ଫୁଲ ହବ ମୋର। କିନ୍ତୁ ମଉସା ଏଇ ପକେଟ ଅରୁଣ ବ୍ୟାଗରେ ରଖିବ ତମେ। ରେ ଟଙ୍କା ଦେଲେ ଏଇଟା କଣ ନିଜ ବୋପାର ବେକକୁ ବି କାଟିଦେବି। ମୁଁ ଜାଣିଛି ମଉସା, ମୁଁ ଜାଣିଛି। ଟଙ୍କା ପାଇଁ ତମେ ନିଜ ଖୁଅ ବି ନିଜେ ଖାଇଦବ। ହଉ ତାହେଲେ ଧରି ଖାଇଛ ମଉସା। ଆଜି ସେ କାମ କରିବାକୁ ହବ। ଆଜି ରାତି ପାଇବା ପୂର୍ବରୁ ଏଇ ପକେଟଟା ନେଇ ଅରୁଣର ବ୍ୟାଗରେ ରଖି ସାରିଲା ପରେ ଖେଳ ମୋର ଆରମ୍ଭ ହବ। ଯୋଉ ଅରୁଣ ସାରା ମତେ ଥାପଡ଼ ମାରିଥିଲା ସେଇ ଶଳା ନିହାତି ଜେଲକୁ ଯିବ। କାହିଁକିନା ମୁଁ ହଉଛି ଲାଲ ଖେଳ ସବୁଠେ ଚାଲେ ମୋ ପାଲା। ମୋରି ଭାଇ ସବୁ ଝାମେଲା।